ଜୟ ଜଗନ୍ନାଥ। ଓଡ଼ିଶାର ଲୋକମାନେ ଓଡ଼ିଆ ଅସ୍ମିତା କ'ଣ ବୁଝନ୍ତି ନାହିଁ। ସ୍ୱର୍ଗତ କୁଳବୋଧ ମଧୁବାବୁଙ୍କ ନେତୃତ୍ୱରେ 1936 ମସିହାରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ଗଠିତ ହେଲା। ଓଡ଼ିଆ ହେଲା ଆମର ମାତୃଭାଷା। ଓଡ଼ିଆରେ କହିଲେ ଗାଇଲେ ଓଡ଼ିଆ ହେଲା ଆମ ଅସ୍ମିତା। ଠିକ୍ 48 ବର୍ଷ ପରେ ତତ୍କାଳୀନ କଂଗ୍ରେସ ସରକାର ଓଡ଼ିଆକୁ ରାଜଭାଷା କରିପାରିଲେ ନାହିଁ। ବାଧକ ହେଲା ଓଡ଼ିଶା ସରକାର କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ନ୍ତି। କେବଳ ଚାଷୀ ମୂଲିଆ ଓ ଭିକାରୀଙ୍କ ପିଲାମାନେ ମାଗଣା ମଧ୍ୟାହ୍ନ ଭୋଜନ ଖାଇ ଓଡ଼ିଆ ବିଦ୍ୟାଳୟରେ ପାଠ ପଢ଼ିଲେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିକୁ ଓଡ଼ିଶା ମାଟିରେ ବଞ୍ଚାଇ ପାରିବେ ନାହିଁ। ଏଣୁକରି ମୁଁ ଜଣେ ଓଡ଼ିଆ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛି। ଆଜି ମଧ୍ୟ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯଥାଶୀଘ୍ର ତଥାକଥିତ ସରକାରୀ ଅଧିକାରୀ ଓ କର୍ମଚାରୀ ପିଲାଙ୍କ ଓଡ଼ିଆ ଶିକ୍ଷାକୁ ନିଶ୍ଚିତ କରାଇଲେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ବଞ୍ଚିବ, ନଚେତ୍ ଲୋପ ହୋଇଯିବ। ମୁଁ ମାଗୁଣି ବିଶ୍ୱାଳ, ଚାନ୍ଦବାଲି। ଧନ୍ୟବାଦ।